ଯେଉଁ ମା ମାନେ ସାଧାରଣତଃ କ'ଣ ହୁଏ ନା, ପିଲା ଯେତେବେଳେ ଜନ୍ମ ହେବାରେ କୌଣସି କାରଣରୁ ଡେରି ହୁଏ, ଆମର ବୈଦ୍ୟ ପରମ୍ପରାରେ ଅଛି, କାୟ ଚିକିତ୍ସା ଗ୍ରନ୍ଥରେ ଦେଇଛି, ସେଠି ଅନେକ ଲୋକମାନେ କ'ଣ କରନ୍ତି ନା, ଗୁଆଟାକୁ ଗରମ ପାଣି ନା ପାଣି ଆଉ ଲୁଣ, ସୈନ୍ଧବ ଲୁଣ ଆଉ ପାଣିରେ କ'ଣ କରନ୍ତି ନା, ଗୁଆଟାକୁ ସିଝାନ୍ତି, ଘଣ୍ଟେ ଦୁଇ ଘଣ୍ଟା ସିଝେଇ ଦିଅନ୍ତି। ଏଇ ସିଝେଇବା ଗୁଆଟାକୁ ରଖିକି ପ୍ରତ୍ୟେକ ଦିନ ସକାଳେ ଖଣ୍ଡେ ଖଣ୍ଡେ ଜାକିକି ତାକୁ ଖାଆନ୍ତି। ଇଏ ତାଙ୍କର ଅନ୍ୟ କ'ଣ ହଉ ନ ହଉ, କିନ୍ତୁ ଇଏ ଜଣେ ନାରୀର ତଳ ପେଟ, ତଳି ପେଟ ବା ଜଣେ ନାରୀର ସମସ୍ତ ମାସିକିଆ ଧର୍ମ ଏସବୁ କଥା ପାଇଁ ଇଏ ଗୁଆ ବହୁତ ସାହାଯ୍ୟ କରିଥାଏ, ଯାହାକୁ ଚିକିତ୍ସା ବିଜ୍ଞାନରେ ମଧ୍ୟ କରାହୋଇଛି। ଆଉ ନାରୀର ଗର୍ଭ ବା ନାରୀର ତଳପେଟ ହେଉଛି ଗୋଟେ ନୂଆ ସଂସାର ସୃଷ୍ଟି କରିବାର ଏକ କ୍ଷେତ୍ର, ତେଣୁ ଏକୁ ବିଚାର କରି ମଧ୍ୟ ମୁନି ଋଷିମାନେ ଗୁଆର ପରମ୍ପରାଟା ସୃଷ୍ଟି କରିଦେଇଛନ୍ତି। ସୈନ୍ଧବ ଲବଣରେ ପାଣିରେ ଫୁଟେଇ, ପାଣିରେ ସୈନ୍ଧବ ଲବଣ ପକେଇ ତାକୁ ଗୁଆଟାକୁ ଫୁଟେଇ ଖାଇଲେ ଯେ କ'ଣ ହୁଏ ନା, ନାରୀମାନଙ୍କର ମାସିକିଆ ଧର୍ମର ନାନା ପ୍ରକାର ଅସୁବିଧା କଟିଯାଏ, ଅର୍ଥାତ୍ ତାଙ୍କର ଗର୍ଭ ପରିଷ୍କାର ହୋଇଯାଏ, ଅର୍ଥାତ୍ ନାରୀମାନେ ସନ୍ତାନ ସମ୍ଭବ ହେବାର ସୁଯୋଗ ସୃଷ୍ଟି ହୁଏ ସେମାନଙ୍କ ପାଖରେ। ଏ କଥାଟାକୁ ତ ଆପଣମାନେ କାଟି ଦେଇପାରିବେ ନାହିଁ, ଇଏ ତ ବୈଦର କଥା, ଇଏ ତ ଶାସ୍ତ୍ରର କଥା, ଇଏ ତ କାୟ ଚିକିତ୍ସାର କଥା, ଇଏ ତ ଚିକିତ୍ସା ବିଜ୍ଞାନର କଥା।